କାଇଁ ଦାନ୍ତଟା କୁ ତୋଡୁଛୁ ମୁଁ ଆର ଓଜନ କରି କହ କେତେ ବରି ହଉଛି କେତେ ପଇସା ଦବୁ ଆଚ୍ଛା ଯୋଉ ତା ସୁନା ବିକିବା କଥା ଆପଣ କହୁଛନ୍ତି ସେ ପୁଅ ଦବାକୁ ରାଜି ହବ ତାକୁ ଟିକେ ପଚାରିଲେ। କିଶୋର ରାଜି ହବନି ତାକୁ ତ ମୁଁ କହିକିରି ସାଙ୍ଗରେ ନେଇକି ଆସିଛି ରାଜି ହବନି ତମରା କରି ପଚାର ଦଉ ପଚାର ଦେବି ତ ରାଇଟ୍ बैगन ହେଲା କଣ କହିଲେ? ସେ କହିଲା କି ତାର ସୁନାଟାକୁ ଖୋଲିକି ଦବା ପାଇଁ ସେ ରାଜି ଅଛି ରାଜି ଅଛି। ରାଜି ଅଛି ହଁ ନାଇଁ ତାକୁ ଦେଖିକିରି ଓଜନ କରି କହ କେତେ ପଇସା ହବ ନାଇଁ ଆଜ୍ଞା ଦେଖନ୍ତୁ ସାର୍ ଠିକ କଥା କଣ କହିଲ ସାର୍ ସାର୍ କାହା କହିଲୁ ସାର୍ କାହା କହିଲୁ ଭାଇ ସାର୍ କାହା କହିଲୁ ମାରି ସାର୍ କାହା କହିଲୁ ଭାଇ ସାର୍ କାହା କହିଲୁ କଣ କହିବି ବେଗୁଣ୍ଡି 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 ତାକୁ କହ ବେଗାଣ୍ଡି ଆଉ ଥରେ କହ ବେଗୁଣ୍ଡି ବେଗୁଣ୍ଡି ବାଟି ପାଇଲା